ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ମଟନର ଗୋଟେ ଆଇଟମ୍ ନେଇକି ଆସିଛି, ଯେଉଁଟାକି କହିବାକୁ ଗଲେ ମଟନ ରାଇ କିମ୍ବା ସୋରିଷ ମସଲା ଦିଆ ମଟନ। ତ ସେଥିପାଇଁ ପ୍ରଥମତଃ ମୁଁ ନେଇଛି ଅଧ କିଲେ ମଟନ, ଦେଖନ୍ତୁ ତାକୁ ଭଲକିନା ଧୋଇ ଦେଇଛି। ଆଉ ଏବେ ତା ଦେହରେ ମୁଁ ନେଇଛି 2ଟା ବଡ଼ ପିଆଜ, କିଛିଟା ଧନିଆ ପତ୍ର, 4ଟା ଲଙ୍କା। ଆଉ ଏଇଟା ଦେଖନ୍ତୁ ମସଲା ଯେଉଁଟାକି ଆମେ ୟୁଜ୍ କରିବା, ସେଇଥିରେ ମୁଁ 2ଟା ବଡ଼ ଚାମଚ ନେଇଛି ସୋରିଷ, ଗୋଟେ ବଡ଼ ଚାମଚ ନେଇଛି ଜିରା, ଆଉ 2ଟା ବଡ଼ ଚାମଚ ନେଇଛି ପୋସ୍ତ, ଯେଉଁଟାକି ମୁଁ 2 ଘଣ୍ଟା ପୂର୍ବରୁ ଉଷୁମ ପାଣିରେ ବତୁରିକି ରଖିଛି। ଆଉ ଏଇଟା ଗୋଟେ ବଡ଼ ନାଲିଆ ଟମାଟୋକୁ କାଟିକି ରଖିଛି। ଆଉ ଏଇଟା କିଛିଟା ଗୋଟା ଗରମ ମସଲା, ଯେମିତି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ନେଇଛି, ହଳଦୀ, ସୋରିଷ ତେଲ ଆମେ କରିବା ସୋରିଷ ତେଲରେ, ଆପଣ ଚାହିଁଲେ ରିଫାଇନ୍ ତେଲ କିମ୍ବା ଅଲିଭ ଅଏଲ୍ରେ କରିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଇଟା ହେଉଛି ଦେଖନ୍ତୁ ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ, ଗରମ ମସଲା, ଆଉ ଗରମ ମସଲାଟା ମୁଁ ହାତ ତିଆରି ଗରମ ମସଲା କରିଛି, ଆଉ ଅଦା ରସୁଣ ବଟା ଯେଉଁଟାକି ମୁଁ 2ଟା ବଡ଼ ଚାମଚ ନେଇଛି। ତ ଚାଲନ୍ତୁ ଆମେ ବନେଇବା ସୋରିଷ ମସଲା ଦିଆ ମଟନ କିମ୍ବା ମଟନ ରାଇ। ପ୍ରଥମେ ଆମେ କ'ଣ କରିବା, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଆମେ ୟାକୁ ଟିକିଏ ଗୋଳେଇଦେବା, ଆଉ ୟାକୁ ଟିକିଏ ମସଲା ଦେଇକି ଆମେ 4ଟା ସିଟି ପ୍ରେସର୍ ଦେଇଦେବା, ତାପରେ ଆମେ କଷିବା। ଏଇଟା ଗୋଳେଇ ଦେଲି, ଦେଖନ୍ତୁ ଗୋଟେ ପ୍ରେସର୍ କୁକର୍ରେ ପ୍ରଥମେ ମୁଁ ସୋରିଷ ତେଲ ନେଲି 2ଟା ବଡ଼ ଚାମଚ ହିସାବରେ। ସୋରିଷ ତେଲ ଯେତେବେଳେ ଗରମ ହୋଇଗଲା ଆମେ ତା ଦେହରେ ଅଳ୍ପ ଟିକିଏ ପିଆଜ, କାରଣ ଆମେ 3ଟା ପିଆଜ ନେଇଛେ, ଏଇଟା ଖାଲି ଟିକିଏ ଆମକୁ ସିଝିବା ପାଇଁ ଦରକାର, ଅଳ୍ପ ଟିକିଏ ପିଆଜ ପକାଇବା ଆଉ ତାକୁ ଟିକିଏ ଭାଜିଦେବା। ପିଆଜ ଟିକିଏ ଭାଜି ହୋଇଗଲା, ଏବେ ଆମେ ଗୋଟେ ଛୋଟ ଚାମଚ ପକାଇବା ଅଦା ରସୁଣ ବଟା, ଏକୁ ଟିକିଏ ଭଲକିନା ମିଶାଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ଦେଖନ୍ତୁ ଏଇ ଅଦା ରସୁଣ ବଟା ଟିକିଏ କଷି ହେଇଗଲା, ଆମେ ଏଇନା କ'ଣ କରିବା, ଦେଖେଇଥିବା ଯେଉଁ ମଟନକୁ, ଆକ୍ଚୁଆଲି ମଟନଟା ଟିକିଏ ସିଝିବାକୁ ଟାଇମ୍ ଲାଗେ, ତ ପ୍ରଥମେ ଆଗେ ଆମେ ମଟନଟାକୁ ପ୍ରେସର୍ ଦେଇକି ସିଝେଇଦେବା। ଆଉ ଏମିତି ଖାଲିରେ କଲେ ବି ସିଝେଇଲେ ଗନ୍ଧେଇବ, ତେଣୁ ଆମେ ଟିକିଏ ଏମିତି ପିଆଜ ଦେଇକି କଷିଲେ ତା ବାସ୍ନାଟା ଚାଲିଯିବ। ଦେଖନ୍ତୁ ଇଏ 5 ମିନିଟ୍ ମସଲା ସହିତ କଷି ହେଇଗଲା, ଏବେ ଆମେ କ'ଣ କରିବା, ୟା ଦେହରେ ପାଣି ଦେବା। ଆଉ ମଟନଟା ପାଣି ଦେଲାବେଳେ ଆପଣ ପୁରା ମଟନଟାକୁ ବୁଡ଼େଇବେନି, ଏମିତି ଟିକିଏ ଛାଡ଼ିକି ରଖିବେ। ଆଉ ୟାକୁ ଏବେ ମୁଁ 4ଟା ପ୍ରେସର୍ କୁକର୍ର ସିଟି ଦେବି, ଆପଣଙ୍କର ପ୍ରେସର୍ କୁକର୍ ହିସାବରେ ଆପଣ ଦେବେ, କାରଣ ଏଇଟା ଟିକିଏ ସିଝିବା ଜରୁରୀ। ଦେଖନ୍ତୁ ଏବେ ଜିରା, ସୋରିଷ ଆଉ ପୋସ୍ତକୁ ମୁଁ ଗୋଟେ ଲଙ୍କା ଆଉ ଗୋଟେ ପିଞ୍ଚ ଆପଣଙ୍କୁ କହିଥିଲି ଲୁଣ ପକାଇବେ, ଯେଉଁଦ୍ୱାରା କି ଆପଣଙ୍କର ପିତାଳିଆ ଅଂଶଟା ଚାଲିଯିବ, ତ ମୁଁ ଲୁଣ ପକାଇକି ୟାକୁ ଏଇନା ପୁରା ଫାଇନ୍ ପେଷ୍ଟ ବନେଇଦେବି। ଦେଖନ୍ତୁ ମୁଁ ଗୋଟେ ପୁରୁଣା ଆଲୁମିନିୟମ କରେଇରେ 4ଟା ବଡ଼ ଚାମଚ ସୋରିଷ ତେଲ ପକାଇଛି, ପୁରୁଣା ବି ନଥିଲେ ଆପଣ ଯେଉଁଥିରେ ବି କରିପାରିବେ, କିନ୍ତୁ ଏଇଟା ଟିକିଏ ବଢ଼ିଆ ଅଥେଣ୍ଟିକ୍ ଟେଷ୍ଟ ଆସିବ, ମୁଁ ସେଥିପାଇଁ କରିଛି। ଆପଣ ଏମିତି ବି ପ୍ୟାନ୍ରେ କରିପାରିବେ ୟା ନନ୍ଷ୍ଟିକ୍ରେ କରିପାରିବେ, କିନ୍ତୁ ମୋତେ ମଟନ୍ ଜିନିଷ ଏମିତି ପୁରୁଣା ଜିନିଷରେ ଭଲ ଲାଗେ। ଏଇ ଗପ ଗପ ଦେଖନ୍ତୁ ଆମର ଏଇଟା ଗରମ ହୋଇଗଲା, ଆଉ ଏବେ ଆମେ ତା ଦେହରେ ଗୋଟା ଡାଲଚିନି, ଗୋଟା ତେଜପତ୍ର, ଲବଙ୍ଗ ଆଉ ନେଇଥିବା ଗୋଟା ଗୁଜୁରାତି ପକାଇଦେବା। ଦେଖନ୍ତୁ ଏବେ ଶୀତ ଗରମ ହୋଇଗଲାଣି, ଏବେ କଟା ପିଆଜ ଯେତକ ଅଛି ପକାଇଦେବ। ଆପଣ ଜାଣିଥିବେ ମଟନ ଜାତୀୟ ଜିନିଷରେ ଟିକିଏ ଅଧିକ ତେଲ, ପିଆଜ, ମସଲା ଟିକିଏ ଲାଗେ, ଭଲ ଲାଗେ, ସେଥିପାଇଁ ଆମେ ପିଆଜ ଏବେ କଷିବା। ଆଉ ୟା ଭିତରେ ଆମର ପ୍ରେସର୍ କୁକର୍ ବି ସିଟି ବନିଗଲାଣି, ଆମେ ଆଉ ଟିକିଏ ପରେ ୟାକୁ ଖୋଲିଦେବା। ପିଆଜ ତ ଏବେ ଭାଜି ହେଇଗଲାଣି, ଏବେ ଆମେ ତା ଦେହରେ ପକାଇବା 1/2 ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ପୁରା ପକାଇବା ନାଲିଆ ଲଙ୍କା ଗୁଣ୍ଡ, କାରଣ ଏଇଟା ତ ଟିକିଏ ସ୍ପାଇସି ହେଲେ ଭଲ ଲାଗେ। ତାପରେ ତାକୁ ଆଉ ଟିକିଏ କଷିଦେବା। ୟାକୁ କଷିବା ଭିତରେ ଆମେ ଦେଖିବା
प्रेशर कुकर 4टा सिटी गेलनी आउ यारो रिजल्ट कोन हे छि देखंतु मटन तो सिझि जाइ छि आ ई झोलोटा आमे पकेबेनी एही पानीटा ही आमे यूज करबा इथिरे जोटा कि आमे एक्स्ट्रा पानी न देकी एबे इथिरे अवशिष्ट हमर अदा रसुण बटा पके देब एबे एही टमाटो जतक ताको पकेबा आपण टमाटो प्यूरी भी पकई परिवे किंतु अंति कटरा टमाटोटा टिके पकेले ये अधिक सुंदर देखा जिवो एबे आमे पकेबा लूण स्वाद अनुसार आ लूणटा देखिकी पकेबे कारण आपण मैरिनेट कला बळे लूण पकई चंती तो सेई समय रे आपण देखि करिवे अंति टिके टिके कसु जांतु खंतु मसाला कसी गलानी आ टमाटो भी नरम हो गलानी आउ एबे हमे ऊपर कौन करवा ये मसला पानी टिके यादरे देब देखिए आवरी कसिबा जेते याको कसिबे जे सेते टेस्टी बनिबो तो देखंतु ये कसी गलानी आउ तेल भी ऊपर को आसिलानी एबे हमे कौन करबा गोटे गोटे मटन पीस जोटा हमे सिजे जे ताकू काढ़ी की यादरे आनी की पकेबा मटन पीस गुड़े भल गुड़ सीझी जाइए मसला सहित ताकू भी कसवा जेहेतु आम प्रथम कसी नथिले आ मटनटा कसवाटा तो जरूरी देखंतु एबे मांसर कसाटा तो हेगलानी एबे जो सोरस बटा आप देखी से आपण एबे दीटा चम्मच ऊपर पकातु कारण सोरस देखिए तो आम कसी पारानी पिता हो तो ये सोरस बटा आम पकईले सोरस बटा पकईकी मुझे मिसईदेली आउपर किटा कंचा लंका एम पकईदे आबे कौन कर जो मसला पा अच्छी से मसला पा को या दे ढाकी 20 मिनिट पर्यंत आपण एना या बसई दिंतु देखंतु एमती मझेरे मझेरे काढ़ी देखुथे आ देखंतु ये पूरा बहलिया हो गला टिके माख माख टाइप रो एबे आमे कौन करवा उपरे हाफ स्पून गरम मसला पकईद जार बास्ना आहुरी बढ़िया बनईदब या ये अल्प समय भितर बनीज देखंतु एमती माख माख थी अवस्था आप गैस टी बंद करदे आउ ये रेडी ही गला देखंतु प्रस्तुत ही गला सोरस मसला दिया मटन आउ ये बहुत बढ़िया है आउ आपण या बेसी पाणिछिया करें ये टिके तेल तेल मसला मसला थी भल लगे आउ देखंतु आउ एटा मेन जिनस होची आपण सोरस मसलाटा पूरा लास्ट को पकेबे आउ पानी दे कि ताको बसेबे जेमती आमे माछरे करू ताली ये बहुत टेस्टी लगे आपण एमती घरे बनांतु खांतु आउ केमिति लागला एटा मते जणेबा जमा भूलिबेनी आउ ए वीडियो टी भल लागले तो शेयर आउ लाइक करबा जमा भूलिबेनी धन्यवाद।